ନମସ୍କାର, ମୁଁ ଡକ୍ଟର ସୁମିତ କୁମାର ସାହୁ। ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଆଲିଗେସନ୍, ପବ୍ଲିକକୁ ମିସ୍ଲିଡ୍ କରାହେଉଛି। ମୁଁ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଆଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ମୋର ଅସୁସ୍ଥତା ଭିତରେ ବି ମୁଁ ମୋର ସାଙ୍ଗ ରିଲେସନ୍କୁ କହି ଘର ବି ଖୋଜା ଚାଲିଛି, ଆଉ ଆଶା କରୁଛି ଶୀଘ୍ର ମିଳିବ ବୋଲି। ମୁଁ ଯାହା ବି ଆଲିଗେସନ୍ ଶୁଣିବାକୁ ପାଉଛି ସବୁ ଫଲ୍ସ। କେବଳ ମୋ ନେମ୍ ଓ ପ୍ରେଷ୍ଟିଜ୍ ତଳେ ପକାଇବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଯାହା ବି ପ୍ରୋବ୍ଲେମ୍ ଫେସ୍ କଲି ତପସ୍ୱିନୀ ଯୋଗୁଁ, ସେସବୁ ମୁଁ ICICI ଥ୍ରୁ ଅନରେବୁଲ୍ ଏସ୍ଟିଜିମ୍କୁ ଜଣେଇଛି। 2nd ଅର୍ଡ଼ର୍ରେ ଅନରେବୁଲ୍ କୋର୍ଟ ଲିବର୍ଟି ଦେଇଛନ୍ତି କାହାକୁ ଜୁଡ଼ିସିଆଲ୍ ସ୍କ୍ରୁଟିନି ରଖିନାହାନ୍ତି। ଏମିତି ତୁମ ଲାଇଫ୍ ବର୍ବାଦ କରିଦେଲେ ମୁଁ ତପସ୍ୱିନୀ, ଆହୁରି କରି ଚାଲିଛନ୍ତି। ଏସବୁ ଫଲ୍ସ ଆଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପଥି ଗେନ୍ କରୁଛନ୍ତି, ପର୍ସନାଲ୍ ଲାଇଫ୍କୁ ମିଡ଼ିଆରେ ଦେଖେଇକି ପବ୍ଲିସିଟି ଗେନ୍ କରୁଛନ୍ତି। ମୋତେ ଆଉ ମୋ ଫ୍ୟାମିଲିକୁ ମିଡ଼ିଆ ସାମ୍ନାରେ ଖରାପ କହିଲା ପରେ ବି ମୋ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? କ୍ରିମିନାଲ୍ କେସ୍ କଲା ପରେ ବି କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏଇଟା କିଛି ନାହିଁ, କନ୍ସ୍ପିରେସି ଚାଲିଛି ଆମକୁ ହାରାସ୍ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜ୍କୁ ନଷ୍ଟ କରିବା ପାଇଁ। ଆଉ ମୁଁ ତପସ୍ୱିନୀକୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ସାମ୍ନାରେ, ଲୋକଙ୍କ ସାମ୍ନାରେ ଶାଳୀନତା ରଖନ୍ତୁ। ମୋତେ ଡାଇରିଆ କି ମ୍ୟାଲେରିଆ ଯାହା ବି, ସେଇଟା ମୋ ଡକ୍ଟର ବୁଝୁଛନ୍ତି, ଆଉ ତାଙ୍କେ ବିଶେଷ ଚିନ୍ତା କରିବାର ଦରକାର ନାହିଁ। ତପସ୍ୱିନୀ ନିଜକୁ ଏତେ ଏଜୁକେଟେଡ଼୍ କହୁଛନ୍ତି, ଏତିକି ଜାଣିବା କଥା ହେଲ୍ଥ କଣ୍ଡିସନ୍କୁ ନେଇକି ମକ୍ କରିବାଟା ଠିକ୍ ନୁହଁ। ମୁଁ ତପସ୍ୱିନୀ ଦ୍ୱାରା ପରିଚାଳିତ ନାହିଁ ଯେ ତାକୁ ପଚାରି ସବୁ ଜିନିଷ କରିବି। ମୋର ଲିବର୍ଟି ଅଛି, ମୋର ଫଣ୍ଡାମେଣ୍ଟାଲ୍ ରାଇଟ୍ସ ଅଛି। ଫାଇନାଲି ମୁଁ ଏତିକି କହିବା ପାଇଁ ଚାହେଁ, ବିନା କାରଣରେ ମିଡ଼ିଆ ସାମ୍ନାରେ ବସି ଅପମାନ କରିବାଟା, ମାନହାନି କରିବାଟା କେତେ ଦୂର ଠିକ୍ ସେ ନିଜେ ରିଏଲାଇଜ୍ କରନ୍ତୁ।